କେଉଁଥିପାଇଁ ଆସିଛନ୍ତି ଦିଲ୍ଲୀପ ଜୀବନରେ ବାବୁ? ଉନ୍ନତି ନାହିଁ ବାବା, ଖାଲି ଦୁଃଖ ଲାଗି ରହିଛି। ମୁଁ ବିଗତ 13 ମାସ ହେଲା କରଜରେ ବୁଡି ରହିଛି ବାବା, କଣ ପାଇଁ ନେଇଥିଲେ ପଇସା? ବ୍ୟବସାୟକୁ ବଢେଇବା ପାଇଁ। ବ୍ୟବସାୟ ବଢାଇବା ଆଜ୍ଞା, ପାଇଁ। ମୁଁ 2ଟା ଲୋକଙ୍କ ଠାରୁ ଅଧିକ ଚିନ୍ତିତ ଅଛି ଯାହାଠାରୁ ମୁଁ ପଇସା ନେଇଛି, କିନ୍ତୁ ଏବେ 3 ମାସ ହେଲା ମୁଁ ବହୁତ ଅଧିକ ଚିନ୍ତିତ ଅଛି। ଆଉ ମୋର 2 ଜଣଙ୍କ ଠାରୁ ନବାର ମଧ୍ୟ ଅଛି, କିନ୍ତୁ ସେମାନେ ପଇସା ଦେଉନାହାନ୍ତି। ଆଉ ମୋର ଆଗାମୀ ଭବିଷ୍ୟତ କଣ, ମୁଁ এই ବ୍ୟବସାୟକୁ ବହୁତ ଉଚ୍ଚ ଲେଭେଲକୁ ନେବାକୁ ଚାହୁଁଛି ବାବା। ଆପଣଙ୍କ ପାଖରେ ତ କିଛି ଲୋକଙ୍କର କାମ ମଧ୍ୟ ବନ୍ଦ ହୋଇଯାଇଛି, ୟେସ୍, ରାଇଟ୍? ଏକଦମ ରାଇଟ୍। ଆପଣଙ୍କ ଜୀବନରେ ବହୁତ କଷ୍ଟ ଅଛି, ଏ ପର୍ଯ୍ୟନ୍ତ ସଂଘର୍ଷ ହିଁ କରି ଆସୁଛନ୍ତି। ଆପଣଙ୍କ ବ୍ୟବସାୟ ଏବଂ ଧନର କାମନା ନେଇ ଏଠାକୁ ପୁରା ଆସିଛନ୍ତି, ଠିକ। ତଥା ଆପଣଙ୍କ ଲକ୍ଷ୍ମୀ ବନ୍ଧନରେ ଅଛନ୍ତି, କରଜରୁ ମୁକ୍ତି ଚାହୁଁଛନ୍ତି, କରଜଦାରଙ୍କ ପାଖରୁ ମଧ୍ୟ ମୁକ୍ତି ଚାହାନ୍ତି। ଆଜ୍ଞା, ଆପଣ ବିଗତ 10 ବର୍ଷରୁ ହଇରାଣ ହେଉଛନ୍ତି, ତଥା ଆପଣଙ୍କ ବ୍ୟବସାୟ ଆଗକୁ ବଢିବାର କାମନା ନେଇକି ଏଠାକୁ ଆସିଛନ୍ତି, ତନ୍ତ୍ରଠାରୁ ମୁକ୍ତି ଚାହୁଁଛନ୍ତି ଆପଣ, ଆଜ୍ଞା, ଠିକ ଅଛି? ଏକଦମ ଗୁରୁଜୀ ଠିକ କହିଛନ୍ତି। ପଳାୟନର ସ୍ଥିତି ମଧ୍ୟ ଆସୁଛି, ପୁରା 100% ବାବା ଠିକ କଥା ହଁ, କହିଛନ୍ତି, ଯାହା ମୋ ଭାଗ୍ୟରେ ଏବଂ ଅଛି। ମୁସଲିମ କ୍ରିୟା ମଧ୍ୟ ଅଛି। ଏକଦମ ରାଇଟ କଥା। ମୁଁ କହିଲି ନାହିଁ, କିନ୍ତୁ ଆପଣ କହିଦେଲେ।